ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ସବୁ ଭଉଣୀମାନେ। କେବେ ଆସିବ ରାକ୍ଷୀ ପୂର୍ଣ୍ଣିମା ଆଉ ସେମାନେ ତାଙ୍କ ଭାଇ ହାତରେ ବାନ୍ଧିବେ ରାକ୍ଷୀ। ଏହି ରାକ୍ଷୀ ପୂର୍ଣ୍ଣିମା ଆସିଲେ ମାର୍କେଟରେ ବିକ୍ରି ହୁଏ ଭିନ୍ନ ଭିନ୍ନ ଡିଜାଇନ୍ର ରାକ୍ଷୀ, କିନ୍ତୁ ଏହି ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ରହିଛି ସବୁ ଦୋକାନ ବଜାର। ଏହାକୁ ନଜରରେ ରଖି ଭୁବନେଶ୍ୱର ଶହୀଦ ନଗରରେ ଶାନ୍ତିଲତା ମିଶ୍ର ହାତରେ ତିଆରି କରୁଛନ୍ତି ବିଭିନ୍ନ ଡିଜାଇନ୍ର ରାକ୍ଷୀ। ଥରେ ନଜର ପକାନ୍ତୁ ଶାନ୍ତିଲତା ତିଆରି କରିଥିବା ରାକ୍ଷୀ ଉପରେ। ଆପଣମାନେ ଏସବୁ ଦେଖି ଭାବୁଥିବେ ଏସବୁ ତିଆରି କରିବା ପାଇଁ କ'ଣ ସବୁ ବ୍ୟବହାର କରୁଛନ୍ତି ଶାନ୍ତି। ଏସବୁ ରାକ୍ଷୀ ତିଆରି ହେଉଛି କେବଳ ପେପର ଏବଂ ଅଠା ଆଉ କିଛି ଷ୍ଟୋନ୍କୁ ନେଇ। ଦେଖନ୍ତୁ ସେ ତିଆରି କରିଥିବା ଫଟୋ ରାକ୍ଷୀ, ରୋଜ୍ ଓ ପଲ୍ ରାକ୍ଷୀକୁ ଦେଖିବାକୁ ଏସବୁ ଯେମିତି ସୁନ୍ଦର ଲାଗୁଛି ତାର ଦାମ ମଧ୍ୟ ସେମିତି କମ୍ ରଖିଛନ୍ତି ଶାନ୍ତିଲତା। ତାପରେ ଏଇ କ୍ରାଫ୍ଟ କାମ ଯେତେବେଳେ କଲା ଆସ୍ତେ ଆସ୍ତେ ଆର ବର୍ଷ ଘରେ କରୁଥିଲା ରାକ୍ଷୀ, ମୁଁ କହିଲି ତୁ ବାହାରକୁ ଛାଡ଼ କ'ଣ ହେଉଛି ତାପରେ ଦେଖିବା, ଆସ୍ତେ ଆସ୍ତେ ଚାଲିଛି ଆଉ। କିମ୍ବା ଯଦି ପଇସା ପତ୍ର ଦରକାର ତା ଦେହରେ ସପୋର୍ଟ କରେ। ଶାନ୍ତିଲତା ମିଶ୍ର ଘର ଭୁବନେଶ୍ୱର ଶହୀଦ ନଗରରେ। ସେ ପେପରରେ ହାତ ତିଆରି ଜିନିଷ ତିଆରି କରିବା ଦଶମ ଶ୍ରେଣୀରେ ପଢ଼ିବା ବେଳେ ଆରମ୍ଭ କରିଥିଲେ, କିନ୍ତୁ ଏହି ଲକ୍ଡାଉନ୍ ସମୟରେ ନିଜ ଜ୍ଞାନକୌଶଳକୁ ଲଗାଇ ସେ ପେପରରେ ତିଆରି କରୁଛନ୍ତି ହାତ ତିଆରି ରାକ୍ଷୀ। ଏଠି ଆପଣଙ୍କର ମନକୁ ପ୍ରଶ୍ନ ଆସୁଥିବ, ପେପର ରାକ୍ଷୀ ବର୍ଷା କିମ୍ବା ପାଣିରେ ଓଦା ହେବା ଫଳରେ ନଷ୍ଟ ହୋଇଯିବ, କିନ୍ତୁ ନା ରାକ୍ଷୀ କେମିତି ନଷ୍ଟ ନ ହେବ ସେଥିପାଇଁ ରାକ୍ଷୀ ଉପରେ ୱାଟର ପ୍ରୁଫ୍ର ଗୋଟିଏ ଲେୟାର ଦେଉଛନ୍ତି ସେ। ସେ ରାକ୍ଷୀଗୁଡ଼ିକ ଦେଖିବାକୁ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ରାକ୍ଷୀ ସବୁକୁ ବିକ୍ରି କରୁଛନ୍ତି ଅନଲାଇନ୍ ମାଧ୍ୟମରେ। ଜଣେ ଲୋକ ଘରେ ବସି ମଧ୍ୟ ରାକ୍ଷୀ ଅର୍ଡର୍ କରିପାରିବ ଖୁବ୍ ସହଜରେ, ଏବଂ ଅର୍ଡର୍ କଲା ପରେ ଘରେ ଯାଇ ପହଞ୍ଚିଯିବ ରାକ୍ଷୀ। ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଇ କ୍ରାଫ୍ଟ ଡେଲି ପେଜ୍କୁ ଯାଇ ଅର୍ଡର୍ କରିପାରିବେ ଏହି ରାକ୍ଷୀ। 40 ଟଙ୍କାରୁ ଆରମ୍ଭ ହୋଇଛି ରାକ୍ଷୀର ଦାମ୍। ଶାନ୍ତି ଦିନକୁ ଏହି ରାକ୍ଷୀ 20ରୁ 25 ପିସ୍ ତିଆରି କରୁଥିବା ବେଳେ ଏହି ରାକ୍ଷୀର ଚାହିଦା ରହିଛି ବୋଲି କହିଛନ୍ତି ଶାନ୍ତି। ଆକ୍ଚୁଆଲି ଏଇଟା ତ ମୁଁ ଗ୍ରାଜୁଏସନ୍ ଟାଇମ୍ରୁ ବନେଇବା ଷ୍ଟାର୍ଟ କରିଥିଲି, ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଷ୍ଟାର୍ଟ କରିଥିଲୁ। ତାପରେ ଆମେ ସାଙ୍ଗମାନଙ୍କୁ ଦେଉ ଏମିତି ରାକ୍ଷୀ ଯେଉଁ କି ଆମର ହ୍ୟାଣ୍ଡମେଡ଼୍ ଗିଫ୍ଟସ୍ ହଉ ଦେଉ ଗିଫ୍ଟ କରୁ, ତ ତାଙ୍କଠୁ ରିଭ୍ୟୁ ପାଇଲା ପରେ ଆମେ ଫୋନ୍ ହିସାବରେ ପେଜ୍ ମାନେ ଡିଜିଟାଲ୍ ମାର୍କେଟିଂ ବିଷୟରେ ଜାଣିଲୁ। ତାପରେ ସେଠି ଦୁଇଟା ଭାଇ ବି ଆମକୁ ସପୋର୍ଟ କଲେ କି ହଁ ଏମିତି ଅଛି, ଡିଜିଟାଲ୍ ମାର୍କେଟିଂ କଲେ ତୁମେ ଆହୁରି ମାନେ ଡେଭଲପ୍ କରିପାରିବ। ତ ସୋସିଆଲ ମିଡ଼ିଆରେ ଛାଡ଼ିଲୁ ଆମେ, ଫେସବୁକ୍ ଇନଷ୍ଟାଗ୍ରାମ ଏଗୁଡ଼ା ସବୁ ଛାଡ଼ିଲୁ। ତ ଧୀରେ ଧୀରେ ଅର୍ଡ଼ର ଯେତେବେଳେ ମିଳିଲା କାମ କରିବା ପାଇଁ ଟିକେ ଇଚ୍ଛା ହେଲା। ତାପରେ ମୁଁ 3 ବର୍ଷ ହେଲାଣି ଏଇଟାକୁ କଣ୍ଟିନ୍ୟୁ କଲିଣି। 3 ବର୍ଷ ଭିତରେ ମୁଁ ଯାହା ସହିତ ଷ୍ଟାର୍ଟ କରିଥିଲି, ଯେହେତୁ ଆମର ଗ୍ରାଜୁଏସନ୍ ସରିଲା ସେ ଅଲଗା ହେଇଗଲା, ମୁଁ ଏବେ ଏକା କରୁଛି ସବୁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଭାରତ ଆତ୍ମନିର୍ଭର ହେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶାନ୍ତିଲତାଙ୍କର ଏହି ପ୍ରୟାସ ବେରୋଜଗାରର ସମସ୍ୟାକୁ ମଧ୍ୟ କିଛି ମାତ୍ରାରେ କମାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।